ମୁଁ ସତରେ କହୁଛି କାହାକୁ ମିଶା କଥା ହେଉ ନାହିଁ ଓହୋ କି କାହାକୁ ମିଶା ଚାଟିଂ କରୁ ନାହିଁ କି କିଛି କରୁ ନାହିଁ ବୁଝିଲ। ଓହୋ ଓହୋ କରୁ ନାହିଁ ସତରେ ଆକା। ଓହୋ ଫିର ହଁ କର ମାରି ପକାଇ ତ ଓହୋ ହେଲେ ମୋର ମାନ ତ ଦୀପ ଦିଶା ନାଇକି କରୁ ନାହିଁ ହେଲା ହଁ ହଁ କେମିତି ହଉଛ ବା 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 ତମ ଖାଉ କିଛି କରୁନି ବେଶୀ ହେଇଯାଉ ବା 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 ହଉ କିଛି କହିବି ନାହିଁ ମତେ କେମିତି ମିଛ ଗଲା ଦିଅ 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 ଓଟିପି ଦିଅ ଦିଅ ତମର କିଛି କ୍ଷତି ହେବ ନାହିଁ ମୁଇଁ ନାଇଁ କି କାର କାହା ସହିତ କଥା ହଉଛ କି ସେଇଟା ଆଗ ଜଣା ପଡିବାର କିଛି ନାହିଁ କେତେ ସତୀ ମୁଇଁ ବି ଜାଣିବି ଗୀତା ଗୀତା କେତେ ସତୀ ତମେ ମୁଁ ବି ଜାଣିବି ବୋଲଛି ଖାଉ ବେ ମୁଁ କାହା କଥା ହେଉ ନାହିଁ ଆଉ କାହା ଓଟିପି ଦେବି ନାହିଁ କିଛି କରିବି ନାହିଁ ହେଲା ତମେ ଦେବ ନାହିଁ ତ ହୁଁ ରଖୁଛି ହେଲେ ହଁ ତ ମୁଁ ହିରୋଇନ କଲ କରିଥିଲି ରଖ କିଛି କଥା ନାହିଁ ଏମିତିରେ ତମେ ମୁଁ କଥା ନାହିଁ ହେଲେ ବି ଚଳିବ ତମର ଏମିତି ନାଇଁ ହେଲା କି ୱେଟିଂ ରେ ଥାଇକି ବି ମୁଁ କଲ କଥା କାଟିଦବାର ହେଉ ସେମିତି ନାହିଁ କିଛି ହେଲା ନାହିଁ ମୁଁ ଜାଣିଛି ବ୍ଲକ୍ ମାରିକି ନା ଇନଷ୍ଟା ଷ୍ଟୋରି ମାରିଥିଲ ମାନେ ମୁଁ ଜାଣିଛି କେମିତି କହିବି ତମକୁ କିଛି କହି ହବ ନାହିଁ କୁହ ନାଇଁନି ସେଇଟା ମିଶା ମୋର ଟାକୁ ଅଲଗା ପିଲା ମେନସନ ଦେଲେ ଛି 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 ତମକୁ ଟିକେ ଲାଜ ଲାଗୁନାହିଁ ଛି ଲାଗୁ ନାହିଁ ବୁଝିଲ କି ନାଇଁ ଛି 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 ହ୍ୟାଲୋ ତମ କଲ କାଟୁଛି ଲାଜ ଲାଗୁନାହିଁ କାଟବି ନାହିଁ ଯେ ନାଇଁ ନାଇଁ ତମେ କଲ କାଟୁଛ ଲାଜ ଲାଗୁନାହିଁ ନାଇଁ ହେତେ ବି ମୁଁ ପ୍ୟାଣ୍ଟ ପିନ୍ଧିଛି ହେଲାକି ନମଡା ନାଇଁ କେତେଟା ମୁଇଁ ଗୋଟେ 10ଟା ବରା ପିନ୍ଧିଛି 10ଟା ହଁ ଦେଖିବୁ ଭଲ କି ଆଉ ଦେଖେଇ ଦିଅ ତେବେ ଭିଡିଓ କଲ୍ କର ଦେଖେଇ ଦଉଛି ସତରେ ନାଇଁ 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 ଥାଉ ବେଶୀ ଫିଲିଙ୍ଗସ ବଢେଇ ଦବ ନାଇଁ ନାଇଁ ସତରେ ଫିଲିଙ୍ଗସ ବଢିଯିବ ନାଇଁ ନାଇଁ ଥାଉ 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 ମତେ ନାଇଁ ଗଲ ଥାଉ ବେଶୀ ଟିକେରେ ଫିଲିଙ୍ଗସ ବଢିଯିବ ସତରେ କି ସତରେ ଟିକେରେ ମତେ ଫିଲିଙ୍ଗସ ବଢିବ ଆର୍ ସେମିତି କଥା ମତେ କୁହ ନାହିଁ ବେଶୀ ଟିକେରେ ମତେ ଫିଲିଙ୍ଗସ ବଢିବ ତ ସେମିତି ହେଲା ବୋଲି ଭାବ ଏଇଟା କିଛି ନାହିଁ କିଛି କହି ନାହିଁ କିଛି କହିନ ତ ଦିଅ କିଟା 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 ଦିଅ ଦବ କି ନାଇଁ କିଟା କିଟା ହେଲେ ମୁଁ କେଇଟା କହିଲି ଦବ କି ନାଇଁ କିଟା ବୋଲି କହିଲି ପରା ତ ଦେବ କି ନାଇଁ କୁହ କିଟା କହିଲି ଦେବ କି ନାଇଁ କହିଲେ ତ ଦେମି ଓଟିପି ଦେବ କି ନାଇଁ ଓଟିପି ଓଟିପି ନମ୍ବର କାଇଁ କରୁ ଆସିଛି କହ ତ ହଁ କିଛି କହି ନାହିଁ ଦବ କି ନାଇଁ କିଟା ଓଟିପି ଓଟିପି ମୁଁ ଦେବି ନାହିଁ ବୋଲି କହୁଛି ପରା କି ପାଇଁ କି ପାଇଁ କି ପାଇଁ କି ପାଇଁ କି ପାଇଁ ଦବନି କି ପାଇଁ କିଛି ଦବନି ନାଇଁ କିଛି ପାଇଁ ନାଇଁ କିଛି ପାଇଁ ନାଇଁ ଚୁମା ଦେବା ପାଇଁ କାଇଁ କୋଉଠି ଚୁମା ଦବ ତୁମକୁ ଗାଲରେ ଗାଲରେ ମୁଁ ଚୁମା ନେବି ନାହିଁ କିସ୍ କହୁଛି ତ ଘୃଣା ନେବି ଲାଗିବ ମତେ କିଟେ ଗାଲରେ ଚୁମା ନେବି ନାହିଁ ଘୃଣା ଲାଗିବ ମତେ ବୋଲଛି ପରା ତ କହୁଛ ମତେ ସିଧା ସେ କଥା ହବ ନାହିଁ ରୋମାଣ୍ଟିକ କଥା ହବ ନାହିଁ ମତେ ସିଧା ସିଧା କୁହ ଓଟିପି ନମ୍ବର ଦିଅ ତମେ କାହା କଥା ହବ ନାହିଁ ପରା ନାଇଁ ନାଇଁ କୋଉଠି କୁହ ପରା ମତେ ସେ କଥା ମାନେ ମତେ ଫିଲିଙ୍ଗସ ବଢିଆ ଲାଗେ ମୁଇଁ ସେ ରୋମାଣ୍ଟିକ କଥା କହିଲେ ରୋମାଣ୍ଟିକ ବିଷୟରେ ପଳେଇଯିବି ନା ମତେ ସେମିତି କଥା କୁହ ନାହିଁ ଭଲ ପିଲା ମୁଇଁ ଭଲ ହିସାବରେ ରହିବି ତାଙ୍କୁ କହିଲି କଉଟି ବୋଲି କହିବ କି ନାଇଁ ସେଟା କୋଉଠି ନାହିଁ ସେ ମୁଇଁ ଓଟିପି ପଠଉଛି ମତେ ଓଟିପି ଦିଅ ମତେ ତମେ ମତେ କଥା ହବା ଦରକାର ମୁଁ ଅଲଗା ଲୋକ କଥା ହବ ନାହିଁ ଜାଣିଛୁ ପରା କଣ କହିଲେ ମୁଁ ଶୁଭାଯାଉ ନାହିଁ କି କିଛି ତମକୁ କହିନି ତମକୁ ଟିକେ ଲାଜ ଲାଗୁନାହିଁ କିଟା ତମକୁ ଟିକେ ଲାଜ ଲାଗୁନାହିଁ କି ପାଇଁ ଲାଜ ଲାଗୁ କେତେବେଳଠୁ ଗୋଟେ ପିଲା ଓଟିପି ମାଗୁଛି ତମକୁ ଟିକେ ଲାଜ ଲାଗୁନାହିଁ ମତେ କି ପାଇଁ ଲାଜ ଲାଗିବ ତମେ ପ୍ୟାଣ୍ଟ ସାର୍ଟ ପିନ୍ଧିନ ପିନ୍ଧି ନାହିଁ ନୁଙ୍ଗିକିନା ବୁଲୁଛ କିଛି ଛି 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 ତମକୁ ଟିକେ ଲାଜ ଲାଗୁନାହିଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କିସ ହେଲା ଲାଗୁ ନାହିଁ ଲାଜ ଲାଗୁ ଆକା ନାହିଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କିସ ହେଲା ସତରେ ମିଛ କହୁନାହିଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କିସ ହେଲା କେମିତି ତାକ ଲାଜ କରୁଛନ୍ ଟିକେ ବି ସେ ଜାଣିନାହିଁ ଓହୋ ଗୁଡ୍ ନାଇଟ୍ ହେଲା ଦେବ ନାଇଁ ହେଲେ କିଟା ଗୁଡ୍ ନାଇଟ୍ ଦେବ ନାଇଁ ହେଲେ
बुझी पाली नहीं कहला GOONIGHT केला କିଛି ନାହିଁ ଏବେ ମୁଁ କିଟା କହିଲି କହି ନାହିଁ ଥାଉ ଠିକ ଅଛି ଥାଉ ହେଲେ ତମକୁ କିଏ ଲାଜ ଲାଗୁ ନାହିଁ କଲ୍ କାଟିକି ଲାଗୁନାହିଁ ମତେ ତମେ ଥୋଡି ଦେଖୁଛ କିଟା ମତେ ତମେ ଥୋଡି ଦେଖୁଛ ନା ଦେଖୁଛ ନା ହେ ନାଇଁ ରଖୁଛି ହେଲା କି ପାଇଁ ପ୍ୟାଣ୍ଟ ସାର୍ଟ ଖୋଲିକିନା ଶୋଇବି ସେ ଲାଜ ଲାଗିବ ଓଇ ଲାଜ ଲାଗିବ ନାହିଁ ଓଇ ଝିଅଟେ ପଟେଇଦେବି ନାଇଁ ଦରକାର ନାହିଁ କି ପାଇଁ ପରେ ତମର ଏମିତି ମୋର ଏମିତି କିଟା ଓଟିପି ନଦେଲେ କୁହ ନାଇଁ ଓଟିପି ନଦେଲେ ବୁଝୁନାହାନ୍ତି କାଁ ବୋଲ କି ତମର ଏମିତି ପରେ ଓଟିପି ନଦେଲେ ଓହୋ ସେ ଝିଅ ଦବ ତମକୁ ଓଟିପି ହୁଁ ହେଲା ହୁଁ ଫୋନ୍ ଟା ସୁଇଚ୍ ଅଫ୍ କାଇଁ ରଖିଥିଲ ତ କେଇଟା ଫୋନ୍ ସୁଇଚ୍ ଅଫ୍ କରିଥିଲ କେତେବେଳେ 7ଟାରେ କେତେଟାରେ ମତେ କଲ୍ କରିଥିଲି ଡ୍ୟୁଟିରୁ ଆଇଲି ଆରେ କଲ୍ କରିଥିଲି କେବେ ଆଜି ନା କାଲି ଆଜି ନା କାଲି କିଟା କହିଲା ହେଲା ଆଜି ନା କାଲି ଆଜି ବୋଲି କହିଲି ଆଜି କଲ୍ କରିଥିଲି ଏ କରିନ କଲ୍ କରିଥିଲି ହେଲା ହୁଁ ତମ ପରେ ସୁଇଚ୍ ଅଫ୍ ଥିଲା ନାଇଁ କରି ନାହିଁ ପୁଣି ମିଛ କଥା ହୁଅ ନାହିଁ ହେଲା ତମେ ଏମିତି କଥା କି ପାଇଁ କହୁଛ ତମକୁ ଟିକେ ଲାଜ ଲାଗୁନାହିଁ ଲାଗୁ ନାହିଁ ହୁଁ ତମେ ଖୋଲିକି ନା କଥା ହଉଛ ମୁଁ ଜାଣିଛି ହଁ ସେଇଟା ଆକା ତମକୁ ଟିକେ ଲାଜ ଲାଗୁନାହିଁ ଖୋଲିକିନା କଥା ହଉଛ କି ପାଇଁ ଲାଜ ଲାଗୁନି ଗରମ ଲାଗୁଛି ଦିଦି ହେଲା ଛି ଏତେ ମତେ ସିଧା ସାଧା ଗରମ ଲାଗୁଛି ଏବେ ସିଧା ସାଧା ପିଲାକୁ ଟିକେ କେତେ ଲାଜ କରୁଛ ତମକୁ ଟିକେ ଲାଜ ଲାଗୁନାହିଁ ମତେ କି ପାଇଁ ଲାଜ ଲାଗିବ କୁହ ଦେଖନି କେମିତି କଥା କହୁଛନ୍ତି ମତେ ଲାଜ ଲାଗୁ ଏକା ନାହିଁ ହୁଁ ସତରେ ରଖୁଛି କୋଉଠି ଅଛ? ବାଏ ହଁ ଲାଜ ଲାଗୁନାହିଁ ଶୋଉଛ ତମେ ଓହୋ ତୁମ ଟିକେ ଲାଜ ଟିକେ ଥିସା ଭୟ ଲାଗୁନାହିଁ ସତରେ ହଏ ମତେ ଭଲ ଲାଗୁଛି ତେବେ ତମକୁ ଲାଜ ଲାଗୁନାହିଁ ହେଲେ ମତେ ଭୋକ ଲାଗୁଛି ଖା ହେଲେ କେଲା ଖା ହୁଁ କଦଳୀ ଏମିତି କଥା ମାନେ ମୁଁ କିରେ କଥା ହେଲି କିଛି ନାହିଁ କଦଳୀ ହେଲା କହିଲି କିରା କହିଲି କେଲା କଣ ହଁ କେଲା କହିଲି କେଲା ସେଟା ହିନ୍ଦୀରେ ହଁ ହିନ୍ଦୀରେ ତ ସେଇଟା କହିଛନ୍ତି ଯେ ଏବେ କିଛି ହେଇନାହିଁ କହିଲି ଖାଅ କେଲା ଖାଅ ମାଇ ସାଙ୍ଗରେ 77 କଲି ନାଇଁ ସେଥିଲାଗି ଦୋକାନ ସେ ଯାଇ ହଉନାହିଁ କାଲି ଖାଲି ନାଇକି କଲ୍ କରେଣ୍ଟ ଖେଳ ନଥିଲା ଖେଳ ଚାର୍ଜ ନାହିଁ କିଛି ନାହିଁ ଆଜି ଗାଡି ଟିକେ ବସାଇଥିଲୁ ଆମର ଗାଡିରେ ନେଇକି କରେଣ୍ଟ ଆସିଲା ଏବେ ସେଇଟା ପାଇଁ ବସେଇଥିଲି ହଁ ଏବେ ନାଇକି 25 ଅଛି ହୁଁ 70 ଥିଲା ଭିଡିଓ କଲ୍ କରିବୁ ନାଇଁ 25 ଅଛି କର ନାଇଁ ହଁ ନାଇଁ କର ନାଇଁ ଥାଉ ମୁଁ କରିବି ଭିଡିଓ କଲ୍ କରୁଛି ନାଇଁ ନାଇଁ ଥାଉ ଚାର୍ଜ ନାହିଁ ଫୋନରେ କରୁଛି କରୁଛି ତମେ ତ ମୋର କଥା ଧରୁନ କିରା କରିବ କୁହ କି କଥା ଧରୁନାହିଁ ଖେଲା ହୁଁ କିରା କିଛି କହି ନାହିଁ କଦଲି ବୋଲି କହିଲି କଦଳୀ ଧରିବ କି ଓ କେଲା ଓହୋ କେଲା ଧରିବ ଧର କଉଠି କେଲା ଧର ପରା ହଁ କଉଠି ବୋଲି କହିଲି କୋଉଠି ଫିଲିଙ୍ଗ୍ସ ଭଳିଆ ଦଉଛ ତମେ ରଖୁଛି ଗୁଡ୍ ନାଇଟ୍
ତାଙ୍କୁ ଲାଜ ଲାଗୁନାହିଁ? ତମେ ତ ଇନସେକ୍ଟ କରାଯାଉଛି। ନାଇଁ ତୁମକୁ ଟିକେ ଲାଜ ଲାଗୁନାହିଁ? ତମକୁ ଟିକେ କହୁଛ ଲାଜ ଲାଗୁନି ସେମିତି କଥା ହଉଛ? ନାଇଁ। କିଏ କହିଲା କେଲା ବୋଲି? କିଏ କହିଛି? ଫାଷ୍ଟ କିଏ କହିছে? ମୁଇଁ କହିଛି ତମେ ତ କେଲାକୁ ଧରିବୁ। ତୁମକୁ ଆକା ଲାଜ ନାହିଁ ସେଥିପାଇଁ କହିଲ। ହଁ ତମେ ତ କହିଲ କେଲାକୁ ଧରିବୁ ବୋଲିକି ନା। ହଁ ତ କେଲା। ତମକୁ ଟିକେ ଲାଜ ଲାଗୁନାହିଁ ଧରିବୁ ବୋଲି କହୁଛ ଯେ? ନାଇଁ ନାଇଁ। କେଲାକେ ଧରି କରି ନାଇଁ ଖାଇବ ତ କେନ୍ତା କରି ଖାଇବ ସେନେ? କେଲାକୁ ଧରିକିନା ନାଇଁ ପକଡିକିନା ଖାଅ। ହଁ କି? ଖାଉ। ପକଡିକିନା ଖାଇବ? ନାଇଁ ଖାଇବୁ ନାଇଁ ଖେଲା। ଖାଅ ପରା ଏ ଚୋବାଇବାଟାର ନାଇଁ କହିଦେବି ଏମିତି ଏମିତି ଚୋବାଇବ। ଛି ଛି ଛି। ଆଉ ଗୁଡ୍ ନାଇଟ୍। ତମକୁ ଟିକେ ଲାଜ ଲାଗୁନାହିଁ? କି ପାଇଁ? ଶୋଉଛ? କେଲା ଖାଇକିନା କଲ୍ କର ପରା। ନାଇଁ ପରା ମୋ ପାଖରେ। ପାଣି ଶୋଷ ଲାଗୁଛି ପରା ତମେ ସେମିତି କରୁନାହିଁ ରୋମାଣ୍ଟିକ ବଢେଇଦେଲ ଆର୍ କମେଇଦେଲ। ତମକୁ ଟିକେ ଲାଜ ସେମିତି ତ ଲାଗୁନାହିଁ? କହିଲା ଲାଜ ଲାଗୁନାହିଁ। ତମେ ଆଇବ ଯଦି ଲାଜ ଲାଗୁନି। ମାନେ କି ସାଉଣ୍ଡ କମ କରିକିନା କଥା ହଉଛି ବ୍ଲୁଟୁଥ ନାଇଁକି ଚାର୍ଜ ବସେଇଛି। ହଁ ବ୍ଲୁଟୁଥରେ କଥା ହଉଛି। ଦେଖ। ଚାର୍ଜ ନାହିଁ ଏଇଟା ଆଜି 5 ଦିନ ହେଲା ଚାର୍ଜ ବସାଇ ନଥିଲି ଆଜି ବସାଇଛି। ଘରେ ନାହିଁ? କି ଆଜି ଘରେ ଅଛି? ହଁ ଘରେ ଅଛି। ଲାଇନ୍ ନାହିଁ? ନଥିଲା ଆଜି ଆସିଲା। ନଥିଲା। ହୁଁ। କି ହେଲା ଗାଁ ବାଟେ ଲାଇନ କେଜାଣେ ସେଇଟା ପାଇଁ ତ ଆଜି ଗାଡି ଟିକେ ବସେଇଲି ଆମର ଗାଡି ଟିକେ ବସେଇଲି ଆରି ନେଇକି କରେଣ୍ଟ ଆସିଲା ବେଲେ କରେଣ୍ଟରେ ବସେଇଦେଲି। ଭଲ। ନିଦ ଲାଗୁଛି ଗୁଡ୍ ନାଇଟ୍। ତମକୁ ଟିକେ ଲାଜ ଲାଗୁନି? ମୋ ଡାଇଲେକ୍ଟ ମତେ ମାରୁଛ ତମକୁ ଟିକେ ଲାଜ ଲାଗୁନାହିଁ ଲୋକ ଡାଇଲେକ୍ଟ କପି କରୁଛ। ମୁଁ କେତେବେଳେ ତମଟା କପି କରିଛି ରୁହ ତ ମୁଁ ହେରା ନିଜେ ବି ଯାଅ। ତମେ ଟିକେ ଖେଲା ଖେଲା ଖାଇବ? ଖେଲା ଖାଇବି ନାହିଁ ଆଣିଦେବି ଖାଇବ? ନାଇଁ ଖେଲା ଖାଇବି ଆଣିଦେବି ଖାଇବ? ଖେଲା ଖାଇବି ନାହିଁ। କିଟା ଖାଇବ? ତମେ ଖେଲା ଖାଅ ମୁଇଁ ଉପରଟା ଖାଇବି। ଏଁ ମରିଗଲା ଉପରଟା ଖାଇବା ପାଇଁ ଦବୁ କିଟା କୁହ କିଟା ଅଛି ମୁଁ ଜାଣିନାହିଁ। କେଇଟା ଅଛି? କେଇଟା ଅଛି ଟିକେ ଦେଖ? କୋଉଠି? କୋଉଠି ଅଛି ଦେଖ? କିଛି ମିଶା ନାହିଁ। ଷ୍ଟାଣ୍ଡ ଅପ୍ ଷ୍ଟାଣ୍ଡ କିଛି ମିଶା ଅପ୍ ଷ୍ଟାଣ୍ଡ ଅପ୍ ଠିଆ ହୁଅ ଠିଆ ହୁଅ। ଠିଆ ହେଇଯାଉଛି କିଛି ମିଶା ନାହିଁ। ଠିଆ ହେଇକି ତଳେ ଦେଖ ଫାଷ୍ଟ କୋଉଟା ତଲେ ମିଶା ଦେଖ ଫାଷ୍ଟ କୋଉଟା ଦେଖା ଯାଉଛି ସେଟା ମୋର ପାଇଁ ରଖିଦେଇଥ ମୁଁ ଖାଇବା ପାଇଁ ଆସିବି। କିଛି ମିଶା ଦେଖା ଯାଉନାହିଁ ଖାଲି ଏଁ ଦେଖା ଯାଉଛି। କିଛି ଦେଖା ଯାଉ ନାହିଁ? ନାଇଁ। ସେ ଦିଟା ଅଛି ଯେ କିଛି ଦେଖା ଯାଉନି ତମକୁ? କିରା କିରା? ସେ ଦିଟା କିଟା କିଟା ଅଛି କହିଲ? ଥାଉ ବେଟା ବେଟା। ସେ ଦିଟା ଜିନିଷ କିଟା ମାନେ ଅଛି ଯେ ଦେଖା ଯାଉନି ତମକୁ? ଦେଖା କୁକୁର ମାନେ ଭୁକୁଛନ୍ତି। ତୁମକୁ ଖାଇବା ପାଇଁ ଆଇଛି ଦେଖ। ହେଁ ମୋର ସତରେ କେଲାକୁ ଚୋବାଇ ଦେବି। ହଇ ତ କେମିତି ତମେ ଖାଇବା ଦିଟା ଖାଇବ। ଚୋବେଇ ଦେଲେ? ଖାଇବି ନାହିଁ। ଇରେ ବାବା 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 ବାବା। ଆରେ କହ କିଟା ପରା ସେଇଟା ଦେବ କି ନାଇଁ? ଦେଲେ କି କରିବ? ଆଁ ଦେଲେ କି ହବ? ଖାଇବି ପରା ସେ ଦିଟାକୁ। କି?
हैं लाज लागुनी नहीं शरम लागबो केते बेल के लागू रोमांटिक फिर से रोमांटिक बना दिया मेरे को ठीक है ହେଲା କି ହେଲା रोमांटिक फीवर अच्छी ପିଅ ନାହିଁ ପରା ମୁଁ ପିଅ ठीक है रोमांटिक पांडिक की भी ठीक है ମରିଗଲା ମଣିଷ ठीक है ଡ୍ରେସ୍ ସକାଳ ପିନ୍ଧି ଗଲେ କନ୍ତା ହଇତା ଉଚ୍ଛା ନା ଲାଗଲାନି ଭଲ ଲାଗଲାନି ହେଲାନି सिल्की सिल्की साड़ी तारा आंखी नीला नीला बोला होइला कि घर दुबला दुब पानी सोच लागला क्या करू हाँ को ड्रेस मतलब हाँ हाफ टाइट रोट सुंदर है किटा को तो हम ड्रेस को तेरे जोड़ो को जेला कि पाई सोई भी पूरा किटा सोई भी लाज लागो नहीं किधर लाज लागो नहीं तमे लाज टिके छिका तुमको लागवा कथा लोकर के लाग दरबी बोल पूछो किटा ये तुमको सॉरी हाँ गलती से मिस्टेक हो गई किधर सॉरी माफ कर देना माफ कर देना नहीं तो मुझसे दूध देवो कि नहीं मत को हाँ ये गरम हाँ बोल कहले देवो कि नहीं सीधा किटा तो सीधा देवो कि नहीं कहली पूरा हाँ बोली ठीक है कहो कि भाई हाँ केड़ा कहलो कहीं जाइथिला पानी पियो लगी एते बोलते कुआ बोल कहली कहीं देवो कि नहीं को हाँ बोली कहली पूरा कीटा देवो ताकि हाँ कीटा की बोल पूछी को कुआ पूरा तो वो फोन खोसी तमे गया मते लगी केते मेरी साथे केते शांति कर देलो नी तुमको ठीक लाज लागू नहीं कि भाई लाज लगे केते रिसा आइतले तो शांति कर लो नहीं कि भाई रिसा मतलब के भाई रिसा है बने हेलो तुम दो कि नहीं दो कि नहीं वो हाँ बोली कहली पूरा कीटा देवो कीटा कहूथिल कि तुम कीटा कहतले मुई कीटा कहूथिल जाने हाँ बोल पूछो और जानी नहीं बोल पूछो तमे तो कहला कीटा बोला जानी नहीं तुम कहूथिल तुमको मोर कीटा होची हंसो नहीं को कीटा होची जानी नहीं हैं काटी ना फेंक दियो सी जान न बरा तुम ठीक लाज लागू नहीं रोकी कि ना नहीं जान नहीं बोल पूछो अच्छी अच्छी कोहेले कीटा होची कीटा तुम मते भाषा सिकाउछो तुम ठीक हाँ, लाज लागू तब नहीं किसी को भी नहीं थे खाओ सिकाइलणी केते वेले एबे तो सिकाइल तुम कीटा देखी ना कथा होछ देखो रखुची गुड नाइट बाय ମୁଁ କିଛି ଦେଖୁ ନାହିଁ ହେଲା देखो गुड नाइट देखू नहीं बोल कहली पूरा देखो तुमको लाज नहीं उनको कहलो सही थाऊ फिर तुम हीरोइन लागू जाओ टाइम देखो थाऊ टाइम ना देखो एतकी बेलटू कथा होतले कारीरो निका गाली देबो नहीं तमर एंती नहीं मिहे लागी तुम हीरोइन अच्छी तमर हीरो अछि नहीं तो हमर भी कोठी अछि एते जल्दी कथा एते बोले नहीं कि एते
तुम ही कहलो हैला सेंटी बोल तुम कहलो मोर हिरोइन थाई बोली सोई नहीं केंती नहीं सो नहीं तमर हिरो अच्छी परा किए के जाने किए जान मत राग करो नहीं हैला फोन किसी भी कोई मत रिसा करो नहीं बोल कहलो बुझा पड़े अच्छी परा नहीं बोल कहली परा रिसा करो नहीं हैला फोन के चोपी पको के भाई चबुच नहीं बोल कहू छी अजी परा बोल लागे ସବୁଦିନ ଲାଗି ସୁଯୋଗ କରିଦେବି ଫୋନ କର ସେ ସବୁ करबो नहीं मैं जानची କି ପାଇଁ କରିବି ନାହିଁ एंदी तो करबो नहीं मैं जानची କି ପାଇଁ କରିବି ନାହିଁ मैं जानी ची तुमको କରିବି ନାହିଁ ବୋଲେ କି ପାଇଁ କରିବି ନାହିଁ ସତରେ କରିବି काई ସତରେ କରିବି काई ରଖୁଛି ତେବେ काई गुड नाइट हां କଲ୍ କଲା ନା କରିବ ମତେ ଆଉ ଏନ୍ତା ତାଙ୍କ କରିବି ଫୋନ ନାହିଁ ସୁଇଚ୍ ଅଫ୍ इंस्टा ब्लॉक मार देबो ଇନଷ୍ଟାରେ ବ୍ଲକ୍ ମାରିବି ନାହିଁ କିଛି କରିବି ନାହିଁ କିଛି ହିଂସା କରିବି ନାହିଁ ମାରିଥିଲ ଦି ଥର ମାରଲଣି ସୁଇଚ୍ ଅଫ୍ ହେଇଥିବ ମାରଲଣି ଗୋଟେ ଥର ଏ ଦି ଥର ମାରଲଣି ଆର ଗୋଟେ ଥର ବାକି ଅଛି ମାରିବି ନାହିଁ ଖାଉ ମାରି ଦିଅ ପ୍ଲିଜ ମତେ ରାଗ କରାଅ ନାହିଁ ହେଲା ଖେଲା ଖାଇବ ଦେଖ हैं ସତରେ କେନ୍ତି ସତରେ ଦେଖି ନାଅ କି ଦେଖିଛୁ ନାଇଁ ଦେଖି ନାଇଁ କେନ୍ତିଟା ମୁଁ ବି ସତ ଦେଖି ନାହିଁ हैं ସତରେ ସେଟା ଦେଖିଛି କୋଉଟା ତମର ସେଟା ତା ପାଖରେ ଦେଖିଲ ତମେ ତମେ ସେଦିନ ଭିଡିଓ କଲ୍ କରିଥିଲ ହେଁ हैं କେବେ ସେଦିନ ମନେ ନାହିଁ ଭାତ କେନ୍ତି ଖାଇବ ବୋଲି ହଇ ସେଦିନ ତ ମୁଁ ଏମିତି ନାହିଁ ଶୁଣି ଧରିଥିଲି ତ ସତରେ ମୁଇଁ ତ ଦେଖିଲି ଦେଖାଇଲ ତମେ ନାଇଁ ମୁଁ ଦେଖି ନାହିଁ ତମକୁ हैं କେନ୍ତି କିନା ଦେଖିଦେଲୁ ମୁଇଁ କେମିତି କିନା ଦେଖିଲ ତମେ ସେଟା ତ ମୁଇଁ ତମକୁ ପଚାରୁଛି ମୁଇଁ କେନ୍ତି କିନା ଦେଖିଲି ହେଲେ ତମେ ଦେଖାଇଲନି ହେଲେ ସେଇଟା ବି ସମୟ ପଚାରୁଛି ପୁରା କେମିତି ଦେଖିଲ ତମେ ଦେଖାଇଲ ବୋଲିକିନା ଦେଖୁଛି ମୁଁ ଦେଖିଲି ଏକା ନାହିଁ ମତେ ଦେଖାଇଲ ମୁଇଁ ଦେଖିଲି ତମେ ଦେଖିଲନି ହେଲା ତମେ କେତେବେଳେ ଦେଖିଲ ତମେ ଦେଖାଇଲ ମୁଁ ଜାଣିଲି ନାହିଁ ତ ତମେ ତ ଦେଖାଇଲ ମତେ ଆରେ କିଟା ଜାଣିଲ ନାଇଁ ତମେ କେତେବେଳେ କେତେବେଳେ ଜାଣିବାକୁ ନାହିଁ ମନେ ପକାଅ ନାଇଁ ମନେ ପଡୁନାହିଁ ମତେ ହଁ ହୁଁ କେନ୍ତି କେତେ ଘଣ୍ଟା ଖାଇଥିଲି ହୁଁ କେଲା ଖାଇଥିଲି ସେଥିପାଇଁ ମନେ ପଡୁନାହିଁ ମତେ କିଏ ଖାଇବା ବୋଲି କହିଲା କିରେ ମୋର କେଲା ତମ କିଏ ଖାଇବା ବୋଲି କହିଲା ତମେ ହିଁ ତ କହିଲା ସେମିତି ବୋଲି ସେଥିପାଇଁ କହିଲି ନାଇଁ ମୁଁ କହି ନାହିଁ କହିଲ ତମେ ନାଇଁ କି ଏଠି ଦେଖ ବୋଲି କହିଲ କେତେବେଳେ ଏଠି ଇଆଡେ ଦେଖ ବୋଲି କହିଲ କେତେବେଳେ ମୁଁ ଭିଡିଓ କଲ୍ କହି କର ନାହିଁ ଦେଖ ସେମିତି ଭିଡିଓ କଲ୍ କଲି ବୋଲି ନାହିଁ ବୋଲି କହିଲା ତମେ ହଇ ଚାର୍ଜ ନାହିଁ ସତରେ ସତରେ କରିବି ହେଲା ସତରେ ତ ଚାର୍ଜ ନାହିଁ ସତରେ ରିସିଭ୍ ନା କଲା ବେଲେ ସତରେ ଠେଲା ଚାର୍ଜ ନାହିଁ ଖାଇବ ସତରେ ଚାର୍ଜ ନାହିଁ ସତରେ ରିସିଭ୍ ନା କଲା ବେଲେ ଠେଲା ଖାଇବ ସତରେ ଚାର୍ଜ ନାହିଁ ଠେଲା ଖାଇବ ସତରେ ରିସିଭ୍ କରିବି ନାହିଁ ଗୁଡ୍ ନାଇଟ୍ ସତରେ କରିବ ନାହିଁ ତ ହୁଁ ଲାଜ ଲାଗୁନାହିଁ ଲାଜ ହଇ ହଇ ଲାଗୁନାହିଁ ହଇ ତମକୁ ଠେଲା ଖାଉଛନ୍ତି ଲାଜ ଲାଗୁନାହିଁ କେଲା ଖାଇବି ନାହିଁ ସେଟା ଦିଅ କୋଉଟା ଉପରେ ଯୋଉଟା ଅଛି ସେଟା ପାଖରେ ସମସ୍ତେ ଅଛନ୍ତି ମୋ ସାଙ୍ଗ ମୋ ନାନୀ ସବୁ
ऊपर जोटा अछि सेटा दिया बोलछे ड्रेस अच्छी ड्रेस भितरे हैं ओके ओके नो खजल प्रॉब्लम खजल टिक खज हाथ मारिकिना ଖଜଲ ନାଇଁ ଟାମୁଣ୍ଡ ଗରମ ଟାମୁଣ୍ଡ ପାଇଁ ଡ୍ରେସ୍ କିଛି ନାହିଁ ସେ ଡ୍ରେସ ଭିତରେ ଟାମୁଣ୍ଡ ଟିକେ ହାତ ମାର ଠିକ ନାହିଁ ବ୍ୟାଟେରୀ ଲୋ ହେଲା କି ପାଇଁ ବୋଲି କହିଲି ବ୍ୟାଟେରୀ ଲୋ ହେଲା ଭଲ ନାହିଁ ହେଲା ଜାଣିଛୁ କି ପାଇଁ ଜାଣିଛି ତୁ କଥା ହେବାକୁ ଇଚ୍ଛା ନାହିଁ ଗୁଡ ନାଇଟ୍ ଧନ ସେଥିପାଇଁ ସେମିତି ହଉଛି। ନାଇଁ ଗୋ ଗୁଡ ଲାଜ ନାଇଟ୍ ଧନ ଲାଗୁନି ତମକୁ ଲାଜ ଲାଗୁନି ରଖୁଛି ଧନ ଖେଲା ଖାଇବ ତେବେ ଯାଅ ଖାଇଲେ ଖାଇବି ଧନ ରଖୁଛି ବ୍ୟାଟେରୀ ରହିଲା ନାଇଁ ସତରେ ଧନ ଯାଅ ତେବେ ରାଗିଥିବି ତୁମକୁ ଆଉ ହଇ ଧନ ବ୍ଲକ୍ କରିଦବ ନାଇଁ କି ବ୍ଲକ୍ କରିବି ନାହିଁ ଧନ କର ସତରେ ଧନ କରିବି ନାହିଁ ୱେଟିଂ ଥାଉ ଧନ ରିସିଭ୍ କର ନାହିଁ ଧନ ପ୍ଲିଜ ୱେଟିଂ ଥିବି ନାହିଁ ବ୍ଲକ୍ କରିବି ନାହିଁ କିଛି ମିଶା କରିବିନି ହେଲା ତମ ଓଟିପି ମାଗଲା ଦେଲ ନାଇଁ ଧନ କେ ଲାଗ ଦେଉଛ ତମକୁ ଟିକେ ଲାଜ ଲାଗୁନାଇଁ ଧନ ଦେବି ବୋଲି ତ କହୁଛି ଧନ ଏଇଟା ଦେହ ନାଇଁନି ଧନ ଏତେ ରିକ୍ୱେଷ୍ଟ କରଲି ତମ ଓଟିପି ମିଶା ଦେହ ନାଇଁନି ଧନ ଅଲଗା ଝିଅକୁ ପଟୋ ବୋଲି କହୁଛ କି ଧନ ତୁମକୁ ଯଦି ଇଚ୍ଛା ହଉଛି ଅଲଗା ଝିଅ କଥା ହୁଅ ଠିକ ଅଛି ଧନ ରଖୁଛି ଲାଜ ଲାଗୁନାହିଁ ତ ମତେ କଲ୍ କରୁଛି କିରେ କିଛି କହି ନାହିଁ ଅଲଗା ଝିଅ କଥା ହେବ ମତେ କଲ୍ କରିବନି ତମେ ତ ସେମିତି କରୁଛ ଧନ ତୁମେ ହିଁ ତ କହିଲ ଅଲଗା ଝିଅ କଥା ହେଇ ସେଥିଲାଗି କହିଲି କଥା ହେବି ତ ମତେ କଲ୍ ନା କରିବ କଥା ହବ ହେଲେ ତମେ ତ ସେମିତି କରୁଛ ଧନ ମୁଁ ତ କିଛି କରୁନାହିଁ ହେଲା ସେମିତି ଭାବୁଛି ତ ଭାବ କରିଲ ଧନ କିଛି କରିନାହିଁ ତୁମକୁ ଇଚ୍ଛା ଅଛି ହେଲେ ତ କଥା ହେବ ନହେଲେ ଝିଅକୁ ଇଚ୍ଛା ଅଛି କଥା ହବ କିଛି କହିବି ନାହିଁ ହେଲା କିରା ଧନ ହୁଁ କିଟା କହିଲ ଧନ କିଛି କହି ନାହିଁ କୋଉ ଝିଅକୁ ପସନ୍ଦ ଅଛି ତାକୁ କଥା ହବ ବୋଲି କହିଲି ହଁ ଧନ ରାଗ କରୁଛୁ ହୁଁ କିଛି ନାହିଁ ଗୁଡ୍ ନାଇଟ୍ ହଁ ଥାଉ ବେ କିଛି କୁହ ନାହିଁ ମତେ ଆଉ ଯାଅ କାହାକୁ କହିବ ରଖୁଛି ଲାଜ ଲାଗୁନାହିଁ ମତେ କଲ୍ ନା କର ଥାଉ କଣ ପାଇଁ କଥା ହେବ କିଛି ନାହିଁ ଶରୀର ଅଛି ତୁମକୁ କଥା ହେବା ଇଚ୍ଛା ନାହିଁ ସେଥିଲାଗି ସେମିତି ହେଲା ତମେ ଅଲଗା ଝିଅ ବୋଲି କହିଲ ତ କହିବି ନାହିଁ ଯେ ତମେ ହଉଛ ଓଟିପି ମାଗ ଦେବ ଦେବି ବୋଲି ତ କହୁଛି ଠିକ କାହିଁ ଦେଲ କାହିଁ କାଇଁ ବୋଲି ଏବେ ମାଇଁ ବୋଲି ସକାଳକୁ ଫୋନ କରିବ ତେବେ ତମ ଡ୍ୟୁଟି ଯାଇଥିବ ଧନ ପାଞ୍ଚଟାରେ କଲ୍ କରିବି ନହେଲେ ଚାରିଟାରେ ହଉ ଧନ ଉଠିଥିବ ଫୋନ କି ସୁଇଚ୍ ଅଫ୍ କରିଥିବ ଫୋନ ତ ତମେ ସୁଇଚ୍ ଅଫ୍ କରୁଛ ହଁ ତୁମେ ମତେ ହିଁ କରୁନାହିଁ ତମକୁ କହିଲି କି ପାଇଁ ସୁଇଚ୍ ଅଫ୍ କରୁଥିବ ତମେ ତମକୁ ଟିକେ ଲାଜ ତମକୁ ଲାଗୁନାହିଁ କହିଲି ଖେଲା ଖାଉ ହଁ ମୁଁ ତ ସୁଇଚ୍ ଅଫ୍ କରିବି ଏକା ନାଇଁ ତମକୁ କହିଲି ମୁଁ ସୁଇଚ୍ ଅଫ୍ କରିଛି ତମକୁ ଟିକେ ଲାଜ କରି ନାଇଁ ସକାଳୁ ସୁଇଚ୍ ଅଫ୍ କରିବ ନାହିଁ ବୋଲି କହିଲି ୱେଟିଂ ଥାଅ ଟିଭି ନାହିଁ ଲାଇନରେ ଥାଅ ତେବେ ଶୋଇବି ଶୋ ହେଲେ ମ୍ୟୁଟ ମାରୁଛି ଆଁ ଶୋ ମ୍ୟୁଟ ମାରିକିନା ଶୋ ବୋଲୁଛି ମ୍ୟୁଟ ମାରିକିନା ଶୋଇବି ହଁ ଲାଇନରେ ଥିବ ତ ହୁଁ ନା କାଟ ବତେଇବ ମ୍ୟୁଟ ମାର ମ୍ୟୁଟ ମାରୁଛି ଲାଇନରେ ଥିବ ତମେ ଯେଡିକି ବେଳେ ଥାଅ ବୋଲୁଥିବ ଥିବି କାହିଁକି ନା ବୋଲେ ଭିଡିଓ ଦେଖିବି ନହେଲେ ଆବାଜ ଆସିବ ନାହିଁ ମ୍ୟୁଟ ନ ମାରିଲେ ଭିଡିଓ ଦେଖବ ହଇ ଦେଖିନାଉ କେବେ କିରେ ନାଇଁ ଇନଷ୍ଟା ଦେଖିବି ନାହିଁ ୟୁଟ୍ୟୁବ ମତେ କହିଲ ଶୋଇବି ବୋଲି କହିଲ ଆରେ ହଇ ଭାଇ ସେଟା ଭିଡିଓ ଦେଖି ଦେଖ ହଇ ଭଲ ବୁଝୁଛି ଲାଜ ଲାଗୁନାହିଁ ଜାଣିଛି ଲାଜ ଲାଗୁନାହିଁ ତ ନାଇଁ ଗୋଟେ ଭିଡିଓ ନହେଲେ ଗୋଟେ ଭିଡିଓ ପ୍ଲେ କରିଲେ ମତେ ଦେଖ ତୁମ ମାଣ୍ଡୁ ତମକୁ ଥିବ କି ନାଇଁ ମେସେଜ ତମେ କରିବ କୁହନି ନାଇଁ ରଖୁଛି
ଲୋକମାନେ ଗଲା ଆଜି ଲାଗୁନି କାଟିକିନା କଲ୍ କରୁଥିଲି କି ପାଇଁ ଏମିତି ତ କମର୍ସ କଲ୍ ଅଛି। ଓହୋ